ଗୋଟେ ଗଞ୍ଜାମରେ ଆମେ ଆଜି ଆସି ପହଞ୍ଚାଇଛୁ। ତ ଆମ ପାଖରୁ ଭାଇ ଟ୍ରେନିଂ ନେଇଥିଲେ, ତ ଅଲରେଡ଼ି ତାଙ୍କର ସେଟଅପ୍ ଆପଣ ଦେଖିପାରୁଥିବେ। ଏକଡ଼େ ବିଲାତି ଫୁଲ୍ ଲାଗିଛି, ଏକଡ଼େ ଆପଣଙ୍କର ସବୁ କୋବି ଲାଗିଛି, ଏଇଟା ସବୁ କୋବି ଫୁଲକୋବି ସବୁ ଲାଗିଛି। ଏଇଟା ସବୁ କ୍ୟାପ୍ସିକମ୍, ମସ୍ତ ଖେଇ କାଢ଼ୁଛୁ। କାଇ କ'ଣ ରହିଛି? ହଁ ଯଥେଷ୍ଟ। କାଢ଼େ କାଢ଼େ କାଢ଼େ, ରଖିଦେଲେ ଫୁଟିଯିବ ସବୁ। ବାଃ ମସ୍ତଟା, ଏଇଟା ଅଧା କେ ଜି ହବ। ଏବେ ସବୁ ପୋତିଦା ନା, ଖାଲି ହେଇଗଲେ ଏ ମସ୍ତ ହେଇଛି। ଥାଉ ଉପର ଯାକ ଆଉ କାଢ଼େ, ସେ ଦେଖିବାର ମସ୍ତ ସାଇଜ୍ଟା ହେଇଛି। ଏମିତି ରହିବା କଥା ସବୁ ଯାକ ପତ୍ର କାଟିଦେଲାରୁ। ହଉ ନହେଲେ ଗୋଟେ ଭର୍ତ୍ତିକାଲି ରଖିଦେବା, ଆଉଥରେ ପକେଇବା, ଗୋଟେ ଭର୍ତ୍ତିକାଲି ରଖିଦେବା। ଦେଖ ଯେଉଁଟା ବଢ଼ିବା ମୁଡ଼୍ରେ ଅଛି ସେଇଟା ଥାଉ, କ'ଣ ପାଇଁ କାଢ଼ିବୁ? ଥାଉ ସେଇଟା ଥାଉ, ହଁ କାଢ଼େ। ସେଟା ସେଟା ସୁନ୍ଦର ଅଛି, ସେଟା ହଁ ବଡ଼ ବଡ଼ ସେଟା ଭଲ ସାଇଜ୍ ଅଛି, ଏଇଆ ବି ବଢ଼ିବ।